ପିପିଲି ବ୍ଲକ ଜଗନ୍ନାଥପୁର ଗ୍ରାମଠାରେ ଏକ ଦିନିକିଆ ପ୍ରଶିକ୍ଷଣ ଶିବିର 100ରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ନେଇକି ଅନୁଷ୍ଠିତ କରାଯାଇଥିଲା। ଏ ଶୁଭ ଅବସରରେ ଏ ମହତ୍ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କ ଅଞ୍ଚଳରେ ଆମ ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଆୟୋଜନ କରାଯାଉଛି। ଅଣୁ, କ୍ଷୁଦ୍ର ଓ ମାଧ୍ୟମ ଉଦ୍ୟୋଗ ବିଷୟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମ ଜିଲ୍ଲା ଡିଆଇସି ବା ର ସମ୍ୟକ ରୂପରେଖ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବି। ଆମେ ସମସ୍ତେ ଜାଣିଛେ, ସରକାରଙ୍କର ବିଭିନ୍ନ ଯୋଜନା ଆମ ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ବା ଦେଶ ସ୍ତରରେ ହଉ, କାର୍ଯ୍ୟକାରୀ ଚାଲିଛି। ଏସବୁ ଯୋଜନାକୁ ଆମେ ଜାଣିବାର ଅଛି। ଆମେ କଥାରେ ଅଛି, ଆମେ ଜାଣିଲେ ହିଁ ଜିଣିବା। ଆମେ ଯଦି ସରକାରଙ୍କର ପ୍ରତି ଯୋଜନା ସମ୍ପର୍କରେ ଅବଗତ ନ ହେବା, ଆମେ କୌଣସି ପ୍ରୋଜେକ୍ଟ କରିପାରିବା ନାହିଁ। ବିଭିନ୍ନ ପ୍ରକାର ସ୍କିମ୍ ସରକାରଙ୍କର ଅଛି। ଯେହେତୁ ଆମେ ଜାଣିପାରୁନେ କେଉଁ କେଉଁ ସ୍କିମ୍ରେ କେମିତି କ'ଣ ଆପ୍ଲାଏ କରିବା ବା କେମିତି ତାକୁ ଆମେ ବ୍ୟାଙ୍କକୁ ଫାଇଲ୍ ଫରୱାର୍ଡ଼ କରିବା, ତାର ସବସିଡ଼ି ଆମେ କେମିତି ପାଇପାରିବା ଏବଂ ନିଜେ ନିଜ ଗୋଡ଼ରେ ଠିଆ ହେବା ସଙ୍ଗେ ସଙ୍ଗେ ଆହୁରି କିପରି ଆତ୍ମନିଯୁକ୍ତି ସୃଷ୍ଟି କରିବା, ଏସବୁର କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଆମ ଡିଆଇସିର ଆଇପିଓ ସାର୍ଙ୍କୁ ଅନୁରୋଧ କରିବି, ସଞ୍ଜୟ ବାବୁଙ୍କୁ, ଯେ ସିଏ ବିସ୍ତୃତ ବିବରଣୀ ଇଏ ଟ୍ରେନିଂର ପ୍ରଦାନ କରିବେ। ତାପରେ ଖୁବ୍ ଶୀଘ୍ର ଆମର ଅନ୍ୟ ଅତିଥିମାନେ ଆମ ସହିତ ମିଶିବେ, ଯେହେତୁ ବ୍ୟାଙ୍କର ବହୁତ କାମ। ଜୟ ଜଗନ୍ନାଥ। ସମ୍ମାନୀୟ ଅତିଥିଗଣ ଆଉ ଏଠାରେ ଉପସ୍ଥିତ ମା ମାନେ ଓ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସଞ୍ଜୟ କୁମାର ନାୟକ। ମୁଁ ଶିଳ୍ପ ବିକାଶ ଅଧିକାରୀ ବା industry promotion officer, Pipili block ଇନଚାର୍ଜରେ ଅଛି। ଆଜି ଯେଉଁ ଆମର ବେନିଫିଟ୍ ମାନେ ଜାଣିପାରିବେ ଆଉ ଆପଣମାନେ ଯଦି କିଛି କରିବାକୁ ଚାହୁଁଛନ୍ତି ବା ଆଗକୁ କରିବେ, ତାହେଲେ ପିଏମ୍ଇଜିପି ସ୍କିମ୍ ବିଷୟରେ କହିବି। Prime Minister Employment Generation Programme ବା ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମରେ କ'ଣ ହେଉଛି ନା, ମାନେ ଆପଣମାନେ କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବେ। କେମିତି କରିବେ ନା, ଆପଣମାନଙ୍କ ଦ୍ୱାରା ହେବ। ଆପଣମାନେ କିଛି ନା କିଛି ସ୍ମଲ୍ ଇଣ୍ଡଷ୍ଟ୍ରି ତିଆରି କରିକି ଆପଣମାନେ ଆତ୍ମନିର୍ଭର ହେବା ସହିତ ଆପଣମାନେ ଅନ୍ୟକୁ ବି ସେଥିରେ ରଖିକି, ମାନେ ସେଥିରେ ତାଙ୍କୁ ବି ସ୍ୱାବଲମ୍ବୀ କରିପାରିବେ। ସରକାରଙ୍କ ଲକ୍ଷ୍ୟ ମାନେ ଆପଣମାନେ କିଛି କରନ୍ତୁ। ଯେଉଁମାନେ ମାନେ କିଛି ଅଷ୍ଟମର ମାନେ କିଛି ପାଠ ପଢ଼ିନାହାନ୍ତି ଜଣ କହିଲେ, ସେମାନେ ଟିକେ ଲୋନ୍ କମ୍ ନେଇପାରିବେ। ଯେମିତି 10 ଲକ୍ଷ ପର୍ଯ୍ୟନ୍ତ ମାନୁଫ୍ୟାକ୍ଚରିଂ ସେକ୍ଟରରେ ଆଉ 5 ଲକ୍ଷ ପର୍ଯ୍ୟନ୍ତ ସର୍ଭିସ୍ ସେକ୍ଟର। ଯଦି ଆପଣମାନେ କେହି କିଛି କରିବାକୁ ଚାହିଁବେ ଏଇ ସ୍କିମ୍ ମାଧ୍ୟମରେ, ଯଦି ମୋତେ କିଛି ଯେଉଁ ଆପଣ ଯଦି କିଛି କରୁଛନ୍ତି, ତାକୁ ଯଦି ବଢ଼େଇବାକୁ ଚାହିଁବେ, ମାନେ ଆପଣମାନେ ଗୋଟେ ମେସିନ୍ କରୁଛନ୍ତି ଗୋଟେ କାମ ଧର, ତାକୁ ତାପରେ ଆଉ ଟିକେ ମେସିନ୍ କିଣିକି ବଢ଼େଇବାକୁ ଚାହିଁବେ, ତାହେଲେ ଏଇ ସ୍କିମ୍ ମାଧ୍ୟମରେ ଲୋନ୍ ଆପ୍ଲାଏ କରିକି ଆଉ ନେଲେ କ'ଣ ହେବ ନା, ଆପଣମାନଙ୍କୁ ସବସିଡ଼ି ମିଳିବ। ସବସିଡ଼ି କ'ଣ ନା, ଏଥିରେ ପୁରୁଷ ମହିଳା ଉଭୟ ଆପ୍ଲାଏ କରିପାରିବେ, ଉଭୟ ବି ନେଇପାରିବେ। କିନ୍ତୁ ମହିଳାମାନଙ୍କ ପାଇଁ ସର୍ବାଧିକ 35% ସବସିଡ଼ି ଆଉ ବଢ଼ିଆ ଅଛି। Madam, please. Scheme କରୁଛି, ସବସିଡ଼ି ଆସିଗଲା ପରେ ବ୍ୟାଙ୍କ ତାପରେ ସୁଧ ନେବନି, ନେଉନି। କିନ୍ତୁ ଭାରି ଦୁଃଖର କଥା, ମୁଁ ଏସ୍ବିଆଇକି ବାରମ୍ବାର ଭିଜିଟ୍ କରିଛି। ସବସିଡ଼ି ଏଠି ଅଛନ୍ତି ମା ମାନେ, ଚାରି ପାଞ୍ଚ ଜଣ ଅଛନ୍ତି, ମୋତେ ଜଳ ଜଳ କରି ଦେଖାଯାଉଛି। ତାଙ୍କର ସବସିଡ଼ି ଆସିଲା ପରେ ମଧ୍ୟ ବ୍ୟାଙ୍କ ତାଙ୍କୁ ସୁଧରୁ ଛାଡ଼ ଦେଉନି। ଏ ମା ମାନେ ଅଛନ୍ତି ଏଇଠି, ସଙ୍ଗୀତା ମ୍ୟାମ୍ ଅଛନ୍ତି, ଦୁଇ ତିନି ଚାରି ଜଣ ଏଠି ଅଛନ୍ତି ଯେ ସବସିଡ଼ି ଆସିଲା ମ୍ୟାଡ଼ାମ୍ ଦେବା ଡିଆଇସି ଜିଏମ୍କୁ, ତାପରେ ଆମ ରିଜନାଲ୍ ଆର୍ଏମ୍ ଗୋଟେ ଦେବା ଯେ ଆମର ଯେହେତୁ ସବସିଡ଼ି ଆସିଲାଣି, ଆମକୁ ସବସିଡ଼ି ବାଦ ଦେଇ ଆମର ମୂଳ ଯେତିକି ଟଙ୍କା ଅଛି ତାରି ଉପରେ ଇଣ୍ଟରେଷ୍ଟ ଲାଗୁ କରିବା ପାଇଁ ଆମେ ତାଙ୍କୁ ଦେବା। ଏବେ ଆମେ ଆଉ ଗୋଟେ ସ୍କିମ୍ ଏଠି ମୋ ପାଖରେ ଅଛନ୍ତି। ଶିଶୁ ବିକାଶ ବିଦ୍ୟା ମନ୍ଦିର, ଜଗନ୍ନାଥପୁର, ଏଠି ପୁରୀ ଜିଲ୍ଲା ଶିଳ୍ପ କେନ୍ଦ୍ର ମାଧ୍ୟମରେ ଆୟୋଜନ କରାଯାଇଥିବା ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗର ସଚେତନ ଶିବିରରେ ଆଜି ମୋତେ ମହାନ୍ତି ବାବୁ ଆମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି। ଆଜି ବହୁତ ଇଏରେ ବୋଲେ ଆଜି ପୁରୀକି ରାସ୍ତାଘାଟ ପୁରା ବନ୍ଦ। ରାଷ୍ଟ୍ରପତି ଆସୁଛନ୍ତି 6ଟାରୁ 10ଟା ପର୍ଯ୍ୟନ୍ତ ପୁରା ବନ୍ଦ। ନା କେହି ଯିବେନି, ନା କେହି ଆସିବେନି। ତଥାପି ବୁଲି ବୁଲି ବହୁ କଷ୍ଟରେ ଆସି ପହଞ୍ଚିଲି। ମୋତେ ଯେଉଁ ମହାନ୍ତି ବାବୁ ଯେଉଁ କଥାଟା ଛାଡ଼ିକିରି ଗଲେ, ପ୍ରଥମେ ତାର ନମସ୍ତେ ଜଣାଉଛି। ପରିପୂର୍ଣ୍ଣ କରିବେ ଆପଣଙ୍କ ପାଖରେ। ପ୍ରଥମ କଥା, ଆମେ ଏଇ ଯେ ମା ମାନଙ୍କୁ କାହିଁ ଡାକିଛେ? ବାପା ମାନେ ଅଛନ୍ତି, କିନ୍ତୁ ତୁଳନା କଲେ ମା ମାନେ ହେଲେ 95%, ବାପା ମାନେ 5%। କାରଣ ମୁଁ କହିବି, ଆପଣମାନେ ସମସ୍ତେ ଘଣ୍ଟା ପିନ୍ଧିଛନ୍ତି। ଦୋକାନକୁ ଗଲେ ଆଗ ଦେଖିବେ ଯେ ଜାପାନର ଘଣ୍ଟା କିଣିବା। ଆପଣମାନେ ମନେ ରଖନ୍ତୁ, ଜାପାନରେ ଯେଉଁ ଘଣ୍ଟା ତିଆରି ହୁଏ, ତାକୁ ସବୁ ମା ମାନେ। ଆପଣମାନେ ବର୍ତ୍ତମାନ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ମହାସମୁଦ୍ର, ସେ ମହାସମୁଦ୍ରରେ ଆପଣମାନେ ସମସ୍ତେ ଜଣେ ଜଣେ ସାରଥୀ ବା ନାବିକ। ସେଇଥିପାଇଁ ମୁଁ କହୁଛି, ଆପଣମାନଙ୍କ ପାଖରେ ବର୍ତ୍ତମାନ ପଇସାର ଅଭାବ ନାହିଁ। ଗୋଟେ ଗୋଷ୍ଠୀ ବର୍ତ୍ତମାନ ହାଏଷ୍ଟ ବୋଧେ 5 ଲକ୍ଷ ଟଙ୍କା ଋଣ। କ୍ଷୁଦ୍ର ବିଜନେସ୍ ଆଉ ଆପଣମାନେ ଷ୍ଟାର୍ଟ କରନ୍ତୁ ଆଉ ମନରେ ଗୋଟିଏ ଜିନିଷ ରଖନ୍ତୁ, ମୁଁ କରିପାରିବି। We can do it, ମାନେ ଆମେମାନେ କରିପାରିବା। ବାସ୍, ଗୋଟିଏ ଜିନିଷ ଆପଣମାନେ ମନରେ ରଖନ୍ତୁ, ମୁଁ କରିପାରିବି। ଷ୍ଟାର୍ଟ କରନ୍ତୁ ଆଉ ଭଗବାନ ଆପଣଙ୍କ ସାଙ୍ଗରେ ସାଥ ଦେବେ। ଆପଣମାନେ ଖାଲି ଷ୍ଟାର୍ଟ କରନ୍ତୁ। ଯେକୌଣସି ବିଜନେସ୍ ହଉ, ଆପଣଙ୍କର ଛୋଟ ଫିନାଇଲ୍ଠୁ ଧରିକି ଯେକୌଣସି ବିଜନେସ୍ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ ମନୋବଳ ଆସିଯିବ, ଆପଣ ସବୁ ଜିନିଷ ଆଗେଇ ଯିବେ। ଆଉ ବ୍ୟାଙ୍କ ବାଲା ତ ସବୁବେଳେ ଅଛନ୍ତି। ବହୁତ ବ୍ୟାଙ୍କ ଆପଣଙ୍କର ଏରିଆରେ, ସବୁ ବ୍ୟାଙ୍କ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆମର ନୂଆ ବ୍ୟାଙ୍କ HDFC bank ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏବେ ନୂଆ ନୂଆ ଖୋଲିଛି ଆପଣଙ୍କର HDFC, ଦେଢ଼ ବର୍ଷ ହେଲା ପିପିଲିରେ। ଆଉ ବହୁତ ଭଲ ବ୍ୟାଙ୍କ, ନମ୍ବର ୱାନ୍ ବ୍ୟାଙ୍କ ଆମର ଅଛି। ଆପଣଙ୍କର ସବୁ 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 ବିଜନେସ୍ରେ ଆପଣଙ୍କୁ ସପୋର୍ଟ କରିବ। ଆଉ ସାର୍ ଆମର ଅଛନ୍ତି, ଆମ ଅଞ୍ଚଳର ସଞ୍ଜୀବ ସାର୍। ମୁଁ ତାଙ୍କ ପାଖରେ, ତାଙ୍କ ୱାଇଫ୍ଙ୍କ ପାଖରେ ମୁଁ ପାଠ ପଢ଼ୁଥିଲି। ମୁଁ ଛାତ୍ର ଆଉ ସାର୍ଙ୍କର ୱାଇଫ୍ଙ୍କ ପାଖରେ, ଆଉ ମୁଁ ତାଙ୍କ ଛାତ୍ର। ମୁଁ ଆଜି ବ୍ୟାଙ୍କରେ ଜବ୍ କରୁଛି। ମୋର 8 ବର୍ଷ କଣ୍ଟିନ୍ୟୁ ବ୍ୟାଙ୍କରେ। ଆଉ ଆପଣମାନେ ଖାଲି ଗୋଟେ ଜିନିଷ ମନେ ରଖନ୍ତୁ, ଯେକୌଣସି ଜିନିଷ ଷ୍ଟାର୍ଟ କରିବେ, ଥରେ ମାଇଣ୍ଡ ସେଟ୍ କରନ୍ତୁ, ମୁଁ ଏଇଟା କରିବି, ଆମେମାନେ କରି। ଆପଣ ଯେଉଁଠି ବି କିଛି ପ୍ରୋବ୍ଲେମ୍ ହେଉଛି, ମୋ ନମ୍ବର ରଖନ୍ତୁ, ମୋତେ କଲ୍ କରିଦେବେ। ମୁଁ କୋପରେଟ୍ କରିବି ଆପଣଙ୍କୁ। ଯେକୌଣସି ବ୍ୟାଙ୍କରେ ଯଦି କିଏ ଆପଣଙ୍କୁ ଏଠି ପ୍ରାୟ ଆମର